ନିଜର କେତେ ପିଢ଼ି ଗଲାନି ଆହୁରି ମତେ କହୁଛି ସବୁବେଳେ ଖାଲି କର୍ଣ୍ଣ ପ୍ୟାଲେଟ ଆଣିଲା ସ୍କୁଲର କର୍ଣ୍ଣ ପ୍ୟାଲେଟୁ ଟିଉସନର କର୍ଣ୍ଣ ପ୍ୟାଲେଟୁ ଆହୁରି କହିଲା ସେଇଟା କମ୍ପ୍ଲେନ୍ ନାଇଁ ଲ କମ୍ପ୍ଲେନ୍ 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 ଦେ ମୋ ମୋବାଇଲ ଦେ ହଇରେ ଅନୁ ଟିଭି କେତେବେଳେ ଟିକେ ଶାନ୍ତିରେ ଟିଭି ଦେଖିବାକୁ ଦେଲେ କେତେବେଳେ ଟିକେ ଶାନ୍ତିରେ ଟିଭି ଦେଖିବାକୁ ଦେଲେନି ଖାଲି ପାଠ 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 ସ୍କୁଲରେ ପାଠ ଘରେ ପାଠ ସମସ୍ତଙ୍କୁ ତ ଖାଲି ପାଠ ଦରକାର ଆଉ ହଇରେ ବାପା ତ ସ୍କୁଲ ବେଳର ସମୟ ହେଲାଣି ତୁ ଖାଇବାକୁ ବସେ ମୁଁ ଖାଇବା କରିଦଉଛି मत मोबाइल दौनु तू कौन करू ए गणित पाठटा टिके बुझुनी तो बुझी थांती मोबाइल देखिले मोर आखि ऊपर को प्रभाव पड़े हम शरीर देह खराब हुए तू कौन विद्यालय को गले सार को पचारी तो डाउट क्लियर करबो हेना हो हो मो स्कूल बेल लानी खाइबा को पड़े मो स्कूल जीबी हो रह Very good one, Ilamane. How was it? अच्छा पिलामाने हमर तो सबुतक कोर्स सरी जायछि ताजे हम कोन करबा गीत गाइबा गीत कोन गाइबा कोन करबा कोन नाच करबा नाइ नाइ तमर कोन डाउट अछि पचारना नाइ मैडम सब बुझी जाउछि ताले मु आज के साधारण ज्ञान विषय तम मन को प्रश्न करबी जा को पूछे हाथ दिखबा ओके मैडम अच्छा कहला मिले हम भारत के स्वाधीन होइतिला अच्छा विशु तमे कहिला हम भारत के स्वाधीन होइतिला मैडम हम भारत तो स्वाधीन होइनी कोन कहलु भारत स्वाधीन होइनी भारत जदि स्वाधीन होइतंता ताले मते भी स्वाधीनता मिलितंता ना स्कूल रे गाड़ी घर रे गाड़ी ट्यूशन रे गाड़ी समस्त कहउचंती खाली पाठ पढे मु मो निज इच्छा रे किछि करि पारुनी एला मो स्वाधीन हेली कि परे मु जदि स्वाधीन नाइ तो कि परे स्वाधीन होला अरे विशु तू जाको गाड़ी बोली भाबुछ ना सेटा गाड़ी नुहे रे तम भविष्य भल हवा पई आ तमे भल मनिष हबो सेति पई घरे बापा मां आ स्कूल रे शिक्षक शिक्षयित्री माने तम मान को गाड़ी दियंती सेई गाड़ी को जदि तमे गाड़ी बोली भाबिबो ताले तम भविष्य अठान होइबो हां ना आ कोन दे एटा सुने सुने पढिला ला हाउ बस अच्छा फ्रेंड तमने कहिला मैडम आम देश 1947 मसीहा अगस्ट मास 15 तारीख दिन स्वाधीनता प्राप्त करिथिला वेरी गुड बस मोर परवर्ती प्रश्न है हमर देशर प्रथम प्रधानमंत्री किए अच्छा पिला माने आज के समय सरी छि हमें आसंदा पीरियड रे पूरी आलोचना करबा ओके मैम मु से विश्व विषय आपन को सह किछ कथा होबो चाहथि
ବିଶୁ ଓ ଆପଣ ସେ ବିଶୁ କଥା କହୁଛନ୍ତି କି ତା କଥା କୁହନ୍ତୁନି ମ୍ୟାଡାମ କେତେ କହିଲେ ସେ ପିଲା କହିଲେ ସେ କଣ ଶୁଣୁଛି ମତେ ଯେତେ ମାଠେ ମୁଁ ସେଇ ଦୁର୍ପଡ଼ା କାଢେ ସେଭଳି ତା କାନରେ କିଛି ବସେ ହଁ ସାର୍ ଆମେ ବି କ'ଣ କରିପାରିବା ଆମ ହାତ ତ ବଢ଼ା ଆଜିକା ଶିକ୍ଷାନୀତି ଯାହା ହେଲାନି ଆମେ ସେ ପିଲାମାନଙ୍କୁ କହିବାକୁ ମଧ୍ୟ ଡର ଲାଗୁଛି ମ୍ୟାଡାମ ଆମେ ପିଲାଙ୍କୁ କହିବା କଣ ହେଲେ ତାଙ୍କ ପ୍ୟାରେଣ୍ଟସକୁ ଜଣେଇବା ବର୍ତ୍ତମାନ ପିଲାଙ୍କ ଭବିଷ୍ୟତ ତାଙ୍କ ହାତରେ ଆମେ କେବଳ ତାଙ୍କୁ ଉଚିତ ମାର୍ଗ ଦେଖେଇବା ଓ ତାଗିଦ କରିବା କଥା ହଉ ଚାଲନ୍ତୁ ଖାଇବା ପଣ୍ଡିତ ଆଇଲେ ରେ ପଣ୍ଡିତ ଆଇଲେ ବର୍ତ୍ତମାନ ଏହି ପିଲାମାନଙ୍କର ଦଶମ ଶ୍ରେଣୀ ସରିଯାଇ 5 ବର୍ଷ ପରର ଦୃଷ୍ଟି ଆପଣମାନଙ୍କୁ ଚାହିଁବେ अरे पिसु ଟିକେ ଶୁଣିଲୁ ମତେ 2 ମିନିଟ ପରେ ଏକ ଲାଗୁଛି 3 ମିନିଟ ପରେ ଶୋଷ ଲାଗୁଛି ନାହିଁ ରହ ଏଇ ମାସର ଦରମା ମାଲିକକୁ କହି ମୁଁ କାଟିଦେବି ନାଇଁ ଆଜ୍ଞା ସେମିତି କରନ୍ତୁନି ଆଜ୍ଞା ଦରମା କାଟିଦେଲେ ମୁଁ ଘରକୁ କ'ଣ ପଠେଇବି ଏଇଟା ତ ଘର ନୁହେଁ ବୁଝିଲୁ ଏଇଟା ହଉଛି କମ୍ପାନୀରେ ଠିକ ଭାବରେ କାମ ନ କରିଲେ ମାଲିକ ତତେ ପଚାରିବେନି ମାଲିକ ମତେ ପଚାରିବେ କୁଆଡୁ ସବୁ ପଳେଇ ଆସୁଛନ୍ତି ଆଉ ସେ ଭୁଲ ହବନି ଆଜ୍ଞା ଆର ଥରଠୁ ଭଲରେ କାମ କରିବି ପ୍ଲିଜ ମୋ ଦରମା କାଟିବେନି ହଉ ଯା ତତେ ଏଇ ଥର ଛାଡ଼ିଦେଲି ପୁଣି କାମରେ ଲାଗିଯା ଆଜ୍ଞା ଘରୁ ଫୋନ ଆସିଛି ଟିକେ କଥା ହେବି ଯା ଜଲ୍ଦି କଥା ହେଇ ପୁଣି କାମରେ ଲାଗିଯା ହ୍ୟାଲୋ ହ୍ୟାଲୋ ଭାଇ ହଁ କହ ହ୍ୟାଲୋ ଭାଇ କାକାର ଦେହ ଖରାପ ଅଛି ତୁ ଜଲ୍ଦି ଆସ ବ୍ରହ୍ମପୁର ବଡ଼ ମେଡ଼ିକାଲ ଆଗକୁ ତୁ ଜଲ୍ଦି ଆସ ବାପାଙ୍କର କ'ଣ ହେଇଛି ମୁଁ ଜାଣିନି ଭାଇ ଡକ୍ଟର ବ୍ଲଡ୍ ନେଇଛନ୍ତି ରିପୋର୍ଟ ଆସିଲେ ଜଣା ପଡ଼ିବ ତୁ ଜଲ୍ଦି ଆସ ଡାକ୍ତର ସେପଟେ ଆସିଲେଣି ହଉ ରଖୁଛି ଭାଇ ଆଜ୍ଞା ମୋ ବାପାଙ୍କ ଦେହ ଭଲ ନାହିଁ ମୋତେ ଏବେ ଯିବା ନିହାତି ଜରୁରୀ ମୁଁ କିଛି କରିପାରିବିନି ରେ ବାପା ଏମିତିରେ ତ କାଲି 2ଟା ପିଲା ଛୁଟିରେ ଯାଇଛନ୍ତି ଏମିତିରେ ତ ଗାଡ଼ି ଆସିବ 3 ଦିନ ପରେ ମାଲ ଲୋଡ୍ ହବ ମାଲ କମିଗଲେ ମାଲିକ ମତେ ଗାଳି କରିବେ ଆଜ୍ଞା ମୋ ବାପାଙ୍କ ଦେହ ଭଲ ନାହିଁ ବୋଲି କହୁଛି ଆପଣ ବି ତ ଚିକିଟି ଲୋକ ଆପଣ ବୁଝିବେନି ତ କିଏ ବୁଝିବ ହଉ ତୁ ଯା ତୋ ବାପାଙ୍କ ଦେହ ଭଲ ହେଲା ପରେ ଆସିବୁ ହଉ ଆଜ୍ଞା ନମସ୍କାର ହଉ ତୁ ଭଲରେ ଯା ଦିଶୁଛି କଣ ମ ସେ ପୁରା ଆମର ବିଶୁ ଏ ବିଶୁ ମଉସା ମାଉସୀ ନମସ୍କାର ଆରେ ବିଶୁ ବସ୍ ମଉସା ଭଲ ଅଛନ୍ତି ଆମେ ସମସ୍ତେ ଭଲରେ ଅଛୁ ବାପା ତୁ କେମିତି ଅଛୁ କହ ତମେ ତ ସବୁ ଜାଣିଛ 10ମ ଶ୍ରେଣୀ ଫେଲ୍ ହେଲା ପରେ ଘର ଲୋକ ସାହି ପଡ଼ିଶା ଖାଇ ବେପାର ସରିପାରି ମୁଁ ଦାଦନ ଖଟିବାକୁ ଚାଲି ଆସିଲି 2 ଦିନ ତଳେ ଘରୁ ଫୋନ୍ ଆସିଲା ବାପାଙ୍କ ଦେହ ଭଲ ନାହିଁ ମୁଁ ଏବେ ଘରକୁ ବାହାରିଛି ରିଜର୍ଭ ଟିକଟ କରିଥିଲି ହେଲେ ଟ୍ରେନ୍ଟି ବହୁତ ଭିଡ଼ ତେଣୁ ମୁଁ ଗୁଜରାଟ ଆସିଲି ଏଇଠୁ ଯେଉଁ ଟ୍ରେନ୍ ମିଳିବ ମୁଁ ଯିବି ମଉସା ପିଣ୍ଟୁ କାହିଁ ପିଣ୍ଟୁ ପାଣି ଆଣିବାକୁ ଯାଇଛି ଆସୁଥିବ ଆଉ 7 ଦିନ ହେଲା ସେ ଆମକୁ ଗୁଜରାଟ ବୁଲେଇବାକୁ ଆଣିଥିଲା ଟ୍ରେନ୍ 2 ଘଣ୍ଟା ବିଳମ୍ବ ହେଉଛି ତ ଆମେ ଏଠି ବସିଛୁ ଆଉ ଆଚ୍ଛା ବିଶୁ ତୁ କୁଆଡ଼େ ବାହାରିଛୁ ମୁଁ ଏବେ ଘରକୁ ଯାଉଛି ଆରେ ପିଣ୍ଟୁ ଆରେ ବିଶୁ ପିଣ୍ଟୁ ଭଲ ଅଛୁ ହଁ ଭଲ ଅଛି 10ମ ଶ୍ରେଣୀ ସରିଲା ପରେ ତତେ ଆଜି ଦେଖୁଛୁ ରେ ଆଉ କୁଆଡ଼େ ବାହାରିଛୁ ମୁଁ ଏବେ ଘରକୁ ଯାଉଛି ହଇରେ ପିଣ୍ଟୁ ବିଶୁ ବାପା ଦେହ ଭଲ ନାହିଁ ସେ ଆସିଛି ଜେନେରାଲ ବଗି ତ ବହୁତ ଭିଡ଼ ତାକୁ ଆମ ସହିତ ନେଇ ଚାଲିଯିବା ଆଉ ଇଏ ତ ବହୁତ ବଢ଼ିଆ କଥା ବୋଉ କେତେ ଦିନ ପରେ ଦେଖା ହେଇଛୁ ଦୁଃଖ ସୁଖ ହୋଇ ଚାଲି ଯିବା ହଇରେ ବିଶୁ ଟ୍ରେନ୍ ତ ପ୍ଲାଟଫର୍ମରେ ଲାଗିଲାଣି ଚାଲ ବାପା ବୋଉଙ୍କୁ
ଟ୍ରେନରେ ବସେଇଦେବା ଓ ଅଧଘଣ୍ଟା ପରେ ଟ୍ରେନ ଛାଡ଼ିବ ତ ଆମେ ଟିକେ ବୁଲି ଆସିବା। ହଉ ଚାଲ। ଆସ। ଆରେ ରହିଲୁ କାହିଁକି? ଆସୁନ ବୁଲିବାକୁ ଯିବା ପରା। ରହ, ତୋ ସହ ଟିକେ କଥା ଥିଲା। କହ। ସ୍କୁଲ ବେଳେ ତୁ ମୋର କେତେ ହଇରାଣ ହରକତ ଶୁଣିଛୁ। ତତେ ସେଇ ଭୁଲ ପାଇଁ ମୁଁ ଆଜି କ୍ଷମା ମାଗୁଛି ରେ ଭାଇ। ସରି ରେ ଭାଇ। ଓହ ଛାଡ଼ରେ ସେ କଥା, ସେ ସମୟରେ ସେସବୁ ହୋଇଯାଏ, ତୁ ଏଯାଏ ମନେ ରଖିଛୁ? ଆରେ ଭୁଲିବି କେମିତି? ସେତେବେଳେ ତୁ ମୋର କେତେ ହଇରାଣ ହରକତ ଶୁଣିଥିଲୁ। ଗୁରୁଜୀ ଗୁରୁମା ମା ବାପାଙ୍କ କଥା ଶୁଣୁଥିଲୁ ବୋଲି ତୁ ଆଜି ସଫଳତା ପାଇଛୁ। ଆଉ ମୁଁ ତତେ ନାନା ପ୍ରକାରର କଥା କହି ଚିଡ଼ାଉଥିଲି। ଗୁରୁଜନମାନଙ୍କ କଥାକୁ ମୁଁ ଗାଳି ବୋଲି ଭାବୁଥିଲି। ତେଣୁ ମୋର ଆଜି ଏ ଅବସ୍ଥା। ସତରେ ଭାଇ ଏଇ ଦାଦନ ଘଟିବାକୁ ଆସିଲା ପରେ ଜାଣିବାକୁ ପାଇଲି ଯେ ଗୁରୁଜନମାନଙ୍କ ଗାଳି ଆମ ପାଇଁ ଆଶୀର୍ବାଦ ଅଟେ। ମୁଁ ମୂର୍ଖ ସେତେବେଳେ ବୁଝିପାରୁନଥିଲି।